ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ସାନ ଭାଇଟା ନା ପୁରା ଆଇଁଷ ଡାଣା। ମୋତେ କହିଲା, ଦେଇ, ମୁଁ ପାରାଦ୍ୱୀପରେ ଚିଙ୍ଗୁଡ଼ି ନେଇ ଆସିବି, ତୁ ଖାଇବୁ, ଆଉ ତୋ ଘରୁ ଗଲେ ତୁ ମୋତେ ମଟନ୍ କରିଦେବୁ। ମୋତେ ତ ଭାରି ହସ ଲାଗିଲା। ତ ମୋ ଭାଇ ନେଇ ଆସିଥିଲା ପାରାଦ୍ୱୀପରୁ ଚିଙ୍ଗୁଡ଼ି। ଦେଖନ୍ତୁ, ମୁଁ କେମିତି ଭାଜି ଦେଇଛି ତାକୁ। ସେଇ କଢ଼େଇରେ ଭାଜି ଦେଇଛି ଆଳୁ, ଆଉ ଯେଉଁ ତେଲ ବଞ୍ଚିଥିଲା ସେଇ କଢ଼େଇରେ ମୁଁ ତରକାରୀଟା କରିବି। ଏଇଠି ଦେଖନ୍ତୁ, ମୁଁ ପିଆଜ, ଅଦା, ରସୁଣ, ଜିରା ଆଉ ଟମାଟୋ ଗୋଟେ କାଟି ସାଇଡ଼୍ କରିଛି। ଏଗୁଡ଼ା ସବୁ ମୁଁ ମସଲାଟା ବାଟିଦେବି। ତାପରେ ଦେଖନ୍ତୁ, ଗୋଟେ ନଡ଼ିଆ ନୁହେଁ, ଫାଳେ ନଡ଼ିଆ ନେବା। ତାକୁ ଭଲ ଭାବେ କୋରିକିନା ତାକୁ ଆମେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ନଡ଼ିଆ ରସଟାକୁ ଆମେ ଛାଣିଦେବା। ଯେକୌଣସି ଛଣାରେ ଆପଣମାନେ ଛାଣିପାରିବେ। ନଡ଼ିଆ ରସଟାକୁ ଏମିତି ଛାଣି ଦେଇକିନା ଏ ଯେଉଁ ଖଦଡ଼ଟାକୁ ଆମେ ସାଇଡ଼୍ କରିଦେବା, ରସଟାକୁ ଅଲଗା କରିଦେବା। ଆଉ ଏ ଖଦଡ଼ଟାକୁ ବିଲକୁଲ ବି ନଷ୍ଟ କରିବେନି। ଦେଖନ୍ତୁ, ଏ ନଡ଼ିଆ ରସଟାକୁ ମୋର ବାହାର କରିନେଇଛି। ଆଉ ଆମର ଯେଉଁ ଖଦଡ଼ଟା, ଏଇ ଦେଖନ୍ତୁ, ଖଦଡ଼ଟା ଜମା ବି ନଷ୍ଟ କରିବାନି। ଏଇଥିରେ ଆମେ ତେନ୍ତୁଳି ଖଟା ଦେଇଦେବା ଆଉ ଶୁଖିଲା ଲଙ୍କା, ଜିରା ଆଉ ଟିକେ ଅଦା ଆଉ ରସୁଣ ଟିକେ, ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ବଢ଼ିଆ ଆମର ହେଇଯିବ ଚଟଣିଟି। ତାକୁ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ। ଆଉ ଆଜି ଯେଉଁ ଚିଙ୍ଗୁଡ଼ି ତରକାରୀଟା ହେବ, ସେଥିରେ ବି ଏଇ ନଡ଼ିଆ ଚଟଣିଟା ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆମେ କଡ଼େଇରେ ତେଲ ନେଲେ। ତେଲ ଗରମ ହେବା ମାତ୍ରେ ସେଥିରେ ପକାଇଦେଲେ ଗୁଜୁରାତି ଆଉ ଡାଲଚିନି ଆଉ ଟିକେ ଜିରା। ଜିରା ଫୁଟିବା ମାତ୍ରେ ଆମେ ଯେଉଁ ମସଲାଟା କରିଥିଲେ, ସେ ମସଲାଟା ପକାଇ ନେବା। ମସଲାଟାକୁ କଷିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମସଲାକୁ ଟିକେ ପାଣି ଆମର ମରିଗଲା ପରେ ସେଥିରେ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ ଆଉ ସେଥିରେ ପକାଇଦେବା ଚିକେନ୍ ମସଲା ଟିକେ। ମୁଁ ବେଶୀ ମସଲା ନେଉନି, ଖାଲି ଚିକେନ୍ ମସଲାଟା ନେଇଛି। ଆଉ କାଶ୍ମୀରୀ ଚିଲି ନଥିଲା ତ ଆମର ରାଗ ରାଗଟା ଯେଉଁ ରାଗବାଲାଟା, ସେଇଟା ପକାଇଛି। ଆଉ ତାକୁ ଆମେ ଟିକେ ପାଣି ଦେଇକିନା ଭଲ ଭାବେ କଷି ନେବା। ମସଲାଟା କଷି ହେବା ପାଇଁ ସମୟ ଲାଗିବ। ଧୀରେ ଧୀରେ ମସଲାଟା ଘୋଡ଼େଇ ଘୋଡ଼େଇ କଷିବା। ମସଲାଟା ଦେଖିବା ଆମର ହେଲାଣି ନାହିଁ। ମସଲାଟା ଆମର ଅଲରେଡ଼ି ଅଧା କଷା ହେଇଗଲାଣି, ଆଉ ଟିକେ ମସଲା କଷି ହେବ। ତ ଆଳୁ ଯେଉଁ ଭାଜିକି ରଖିଥିଲେ, ସେଇଟାକୁ ପକାଇଦେବା। ଆଳୁ ସେଥିରେ ଆମେ କଷିବା ମସଲାରେ। ଆମର କିଛି ସମୟ ପରେ ଦେଖନ୍ତୁ, ତେଲ ଗୁଡ଼ା ବାହାରି ଆସିଲାଣି, ମସଲାଟା ବି କଷି ହେଇଗଲାଣି। ଆଳୁ ଆଉ ମସଲାଟା ବି ଭଲ ଭାବେ ଆମର କଷି ହେଇଗଲାଣି। ତାପରେ ଆମେ ଦେଇଦେବା ନଡ଼ିଆ ରସଟା। ଏଇଠି ଯେଉଁ ନଡ଼ିଆ ରସଟା ରଖିଥିଲେ, ସେ ନଡ଼ିଆ ରସଟା ସବୁ ଦେଇଦେବା। ନଡ଼ିଆ ରସ ଦେଇସାରିଲା ପରେ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ବିଶ୍ୱାସ କରନ୍ତୁ, ତରକାରୀଟା ଏତେ ବଢ଼ିଆ ଲାଗିବ, ଆପଣମାନେ କରିକି ଥରେ ଖାଇଲେ ବାର ବାର କରିବା ପାଇଁ ଇଚ୍ଛା ହେବ। ତ ଆମେ ଦେଇଦେବା ସ୍ୱାଦ ଅନୁସାରେ ପାଣି। ବେଶୀ ପାଣି ଦେବାନି, ତ ଜୁକଜୁକା କରି ରଖିବା। ତ ପାଣି ଦେଇଦେବା ଆମେ, ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ସେଥିରେ ଆମେ ପକାଇଦେବା ଅଧା ଚାମଚ ଚିନି। ଚିନିଟା ନିଶ୍ଚିନ୍ତ ପକାଇବେ। ଆଉ ଚିନି ପକାଇ ସାରିଲା ପରେ ଫୁଟିଲା ମାନେ ଆମେ ସେଥିରେ ଚିଙ୍ଗୁଡ଼ି ଦେଇଦେବା। ଆଉ ଆମ ତରକାରୀଟା ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଏଇଭଳି ଭାବେ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।